କୁହାଯାଏ କାହା ସାଥେ କାହାର ବିବାହ ହେବ, କିଏ କାହାକୁ ମିଳିବ, ଆଉ କାହା ଜୀବନସାଥୀ କିଏ ହେବ, ତା ତ ଉପରୁ ଲେଖା ହୋଇ ଆସିଥାଏ। ଏଇଠି ଯାହା ଖାଲି କେଉଁ ମାଧ୍ୟମରେ ସେମାନେ ଏକାଠି ହୋଇଥାନ୍ତି, ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ଆଉ ସଂସାର ଗଢ଼ନ୍ତି। ଠିକ ସେମିତି ଦୁଇ ଛୁଣ ଏବେ ସଂସାର ଗଢ଼ିଛନ୍ତି, ଯେଉଁମାନେ ସମାଜ ଦ୍ୱାରା ନିନ୍ଦିତ ହୋଇଥିଲେ। ସାଇ ପଡ଼ିଶା ଗାଁ ଗଣ୍ଡାରେ ଚହଳ ପଡ଼ିଥିଲା ଯେ କିଏ ବାହା ହେବ ଏ ଝିଅକୁ, ପାଠଶାଠ ପଢ଼ିନଥିବା ଗୋଟେ 47 ଇଞ୍ଚିର ଝିଅକୁ କେମିତି ବାହାଘର କରିବେ ବୋଲି ଚିନ୍ତାରେ ରହୁଥିଲେ ତାଙ୍କ ପରିବାର ଲୋକେ। ଠିକ ସେମିତି ଏକ 42 ଇଞ୍ଚର ପୁଅଟିଏ ବି ତାର ବାହାଘରକୁ ନେଇ ଚିନ୍ତାରେ ରହୁଥିଲେ ପରିବାର ଲୋକେ। ତେବେ ଉଚ୍ଚତା କମ୍ ହେଉଥିବା କାରଣରୁ ଏହି ଦୁଇ ପୁଅ ଝିଅଙ୍କ ବିବାହ ହୋଇପାରୁନଥିଲା, ଏହାକୁ ନେଇ ଦୁଇ ଜଣଙ୍କ ପରିବାର ଲୋକେ ଖୁବ୍ ଚିନ୍ତାରେ ରହୁଥିଲେ। ହେଲେ ଭଗବାନ ଏବେ ଦୁଇ ଜଣଙ୍କୁ ଏକାଠି କରିଛନ୍ତି, ଯାହାକୁ ଦେଖି ଦୁଇଙ୍କ ପରିବାରରେ ଏବେ ଖୁସିର ଲହରୀ ଖେଳି ଯାଇଛି। ପିଲାଟି ଦିନରୁ ବର ରୋହିତ ନିଜ ଉଚ୍ଚତାକୁ ନେଇ କେବେ ବି ଦୁଃଖ କରିନଥିଲେ। ପାଠ ପଢ଼ିବା ସହିତ ରୋହିତ କମ୍ପାଉଣ୍ଡର କାମ ମଧ୍ୟ କରନ୍ତି ଏବଂ ଭଲ ଚାକିରି ଖଣ୍ଡେ ମଧ୍ୟ କରିଛନ୍ତି ରୋହିତ। କିନ୍ତୁ ଲୋକମାନେ ରୋହିତକୁ କିନ୍ତୁ ଥଟ୍ଟା କରୁଥିଲେ, ତାଙ୍କ ଉଚ୍ଚତା କମ୍ ଥିବା କାରଣରୁ ତାଙ୍କୁ ଅନେକ ସମୟରେ ଉପହାସର ଶିକାର ହେବାକୁ ପଡୁଥିଲା। ଅନ୍ୟପଟେ କନ୍ୟା ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ବି 5ମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ତାଙ୍କର ମଧ୍ୟ ଉଚ୍ଚତା କମ୍ ଥିବା କାରଣରୁ ତାଙ୍କ ବିବାହ ହୋଇପାରୁନଥିଲା। ତେଣୁ ଶେଷରେ ଏହି ଦୁଇ ପରିବାର ଏକ ହେବା ସହିତ ଏହି 42 ଇଞ୍ଚର ବର ଏବଂ 47 ଇଞ୍ଚର କନ୍ୟା ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବିହାରର ସାରଣ ଜିଲ୍ଲାରୁ ଆସିଛି ଏପରି ଏକ ଖବର, ଯେଉଁଠି ସ୍ଥାନୀୟ ଏକ ମନ୍ଦିରରେ ଏହି ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଛି ଆଉ ଏହି ବିବାହକୁ ନେଇ ସମସ୍ତେ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ହ୍ୟାଲୋ ସୀମା, ତୁ +2 ପରେ କଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।